ଇଣ୍ଡୋନେସିଆର ବଲ୍ୟମ୍ ଉପତ୍ୟକାରେ ଏକ ପ୍ରକାରର ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି, ଯେଉଁମାନଙ୍କର ଆଚାର ବ୍ୟବହାର ଚାଲିଚଳଣି ସମ୍ପୂର୍ଣ୍ଣ ଭିନ୍ନ। ଏମାନେ ଦେଖିବାକୁ ସମ୍ପୂର୍ଣ୍ଣ ଭିନ୍ନ। ଆପଣ ଡରି ଯାଉଛନ୍ତି କି? ତେବେ ଚାଲନ୍ତୁ ଜାଣିବା ଏହି ଆଦିବାସୀ ସମ୍ପ୍ରଦାୟ ବିଷୟରେ କିଛି କଥା। ଆମେ ଅନେକ ପ୍ରକାରର ଖବର ଦେଖୁଛେ ଆଉ ଶୁଣୁଛେ, କିନ୍ତୁ ଏ ଖବର ନିଶ୍ଚୟ ଆପଣଙ୍କୁ ଚକିତ କରିବ। ଇଣ୍ଡୋନେସିଆର ଏହି ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅତୀତ କାଳରେ ଏହି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଯେଉଁମାନଙ୍କ ପୂର୍ବପୁରୁଷଙ୍କ ମୃତ ଶରୀରକୁ ସଜାଇ ରଖିବା ଭଳି ପରମ୍ପରା ରହିଥିଲା, ସେମାନେ ଏହାକୁ ନିଆଁ ଉପରେ ରଖୁଥିଲେ ଏବଂ ଶୁଖିବା ପର୍ଯ୍ୟନ୍ତ ଅନେକ ଦିନ ରହି ଧୂମପାନ କରନ୍ତି। ଏକ ନିର୍ଦ୍ଦିଷ୍ଟ ମୃତ ଶରୀର ପାଇଁ ସେମାନେ ଏପରି କରୁଥିଲେ। ଏହି ଆଦିବାସୀ ସଭ୍ୟତାର ପୁରୁଷ ଲୋକମାନେ ଶିକାର କରୁଥିବା ବେଳେ ମହିଳାମାନେ ସଂଗଠିତ ହୋଇ ଛୁଆ ଜନ୍ମ କରନ୍ତି। ଅତୀତ କାଳରେ ଏହି ଆଦିବାସୀ ଲୋକମାନେ କେବଳ ଶିକାର କରି ଘର ଚଳାଉଥିଲେ, ମହିଳାମାନେ ଘରେ ରହୁଥିଲେ। ପୁରୁଷ ଆଦିବାସୀମାନେ ଅନେକ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ଶିକାର କରୁଥିଲେ, ଯେଉଁଥିରେ ଏବେ ସରକାର ରୋକ ଲଗାଇଛନ୍ତି। ଏହି କିଛି ବର୍ଷ ହେବ ଏହି ସଭ୍ୟତାର ଲୋକଙ୍କ ବିକାଶ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ନାନା ପଦକ୍ଷେପ ଗ୍ରହଣ କରାଯାଇଛି। କିପରି ଏହି ଆଦିବାସୀଙ୍କ ଜୀବନ ଶୈଳୀରେ ବିକାଶ କରାଯିବ ତାହା ନେଇ ସରକାର ଦୃଷ୍ଟି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋ। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।